ଆଜି ଅନଲାଇନ୍ ଭିଡ଼ିଓ କ୍ଲାସ୍ରେ ଆମେ ନବମ ଶ୍ରେଣୀ ଇତିହାସର ଓଡ଼ିଶାର ଐତିହ୍ୟ ବିଷୟରେ ପଢ଼ୁଛେ। ଆଜି ଆମେ ପଢ଼ିବା ଗୀତ, ନୃତ୍ୟ ଓ ବାଦ୍ୟ, ହସ୍ତଶିଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ବିଷୟରେ। ଚମ୍ପୁ, ଛାନ୍ଦ, ଚଉତିଶା, କୋଇଲି ଗୀତ, ଜଣାଣ, ଭଜନ ଓଡ଼ିଶାର ଗାଁ ଗହଳରେ ଏବେ ମଧ୍ୟ ଅତ୍ୟନ୍ତ ଆଦୃତ। ଜୟଦେବଙ୍କ ଗୀତ ଗୋବିନ୍ଦ ଓ ସାଲବେଗଙ୍କ ଭଜନ ଓଡ଼ିଶାର ସର୍ବାଦୃତ। ଓଡ଼ିଶୀ ସଙ୍ଗୀତର ଏକ ସ୍ୱତନ୍ତ୍ର ଐତିହ୍ୟ ରହିଛି। ଓଡ଼ିଶୀ ନୃତ୍ୟ ଭାରତର ଏକ ପ୍ରଧାନ ଶାସ୍ତ୍ରୀୟ ନୃତ୍ୟ। ପୁରାତନ କାଳରେ ପ୍ରଭୁଙ୍କୁ ପ୍ରଣତି ଜଣାଇବା ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିରରେ ଓଡ଼ିଆ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରୁଥିଲେ। ସଙ୍ଗୀତର ତାଳ ଓ ରାଗ ସହିତ ସମନ୍ୱୟ ରକ୍ଷା କରି ନୃତ୍ୟ ପରିବେଷଣ କରୁଥିବା ନର୍ତ୍ତକୀମାନଙ୍କ ଏହି ନୃତ୍ୟ ଶୈଳୀକୁ ମାହାରୀ ଶୈଳୀ କୁହାଯାଏ। ମାହାରୀ ଶୈଳୀର ନୃତ୍ୟରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇଛି। କେତେକଙ୍କ ମତରେ ଓଡ଼ିଶୀ ନୃତ୍ୟ ଶୈଳୀ ସୃଷ୍ଟିରେ ମାହାରୀ ଶୈଳୀ ବ୍ୟତୀତ ଓଡ଼ିଶାର ଗାଁମାନଙ୍କର ଅଳ୍ପ ବୟସ୍କ ପୁଅମାନଙ୍କ ଦ୍ୱାରା ପରିବେଷିତ ଲୋକପ୍ରିୟ ଗୋଟିପୁଅ ନୃତ୍ୟ ଶୈଳୀର ମଧ୍ୟ ପ୍ରଭାବ ରହିଛି। ଓଡ଼ିଶାର କିଛି ଲୋକ ନୃତ୍ୟ ମଧ୍ୟ ଓଡ଼ିଶାର ଐତିହ୍ୟକୁ ରୁଦ୍ଧିମନ୍ତ କରିଛି। ରଣପା ନାଚ, ଚଇତି ଘୋଡ଼ା ନାଚ, ଦଣ୍ଡ ନାଚ, ଡାଲଖାଇ, ରସରକେଳି ଆଦି ଲୋକନୃତ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧ। ଏହାଛଡ଼ା ଆଦିବାସୀ ନୃତ୍ୟ ଯଥା କରମା, ଗଦବା, କେନ୍ଦୁ, ଝୁମର, କୋୟା, ପରଜା ଆଦି ଐତିହ୍ୟପୂର୍ଣ୍ଣ ଗୁରୁତ୍ୱ ବହନ କରିଛି। ଏହାଛଡ଼ା ବାଦ୍ୟଯନ୍ତ୍ରରେ ମଧ୍ୟ ଓଡ଼ିଶାର ପ୍ରାଧାନ୍ୟ ରହିଛି। ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ, ଢୋଲ, ତୁରୀ, ମହୁରୀ, ଘଣ୍ଟ, ମାଦଳ ଓ ବୀଣା ଆଦି ବାଦ୍ୟଯନ୍ତ୍ର ପ୍ରଧାନ। ହସ୍ତଶିଳ୍ପ ଭାରତର ବିଭିନ୍ନ ଅଞ୍ଚଳରେ ତଥା ଭାରତ ବାହାରେ ଓଡ଼ିଶାର ହସ୍ତଶିଳ୍ପ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ବହନ କରିଛି। ପୁରୀ ଜିଲ୍ଲାର ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପୁରାତନ ଓଡ଼ିଶାରେ ରଙ୍ଗୀନ କନାରେ କାରୁକାର୍ଯ୍ୟ ସମ୍ବଳିତ ବଡ଼ ବଡ଼ ଚାନ୍ଦୁଆ ପ୍ରସ୍ତୁତ କରାଯାଉଥିଲା। ବର୍ତ୍ତମାନ ବିଭିନ୍ନ ରଙ୍ଗର କନାରେ ପଟି ପକାଯାଇ ବା ତାଳି ପକାଯାଇ କ୍ଷୁଦ୍ରାକୃତି ଚାନ୍ଦୁଆ ସହିତ ବଗିଚା ବା କ୍ରୀଡ଼ା ପ୍ରାଙ୍ଗଣରେ ବ୍ୟବହାର ପାଇଁ ବଡ଼ ଛତା, ପୁରୁଷ ମହିଳାମାନଙ୍କ ବ୍ୟକ୍ତିଗତ ବ୍ୟବହାର ପାଇଁ ଛୋଟ ଛତା, ବ୍ୟାଗ୍, ବିଜୁଳିବତୀ ଖୋଳ, ଚିଠିପତ୍ର ବା ପତ୍ରିକା ରଖିବା ପାଇଁ କାନ୍ଥ ଝୁଲା ମୁଣି ଆଦି ପ୍ରସ୍ତୁତ ହୋଇ ଦେଶ ବିଦେଶରେ ଜନପ୍ରିୟତା ଲାଭ କରିଛି। ରୂପା ତାରକସି କାମ ପାଇଁ କଟକ ସହର ବିଶ୍ୱ ପ୍ରସିଦ୍ଧ। ରୂପା କାରିଗରମାନେ ରୂପାର ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ ସୁନ୍ଦର କୋଣାର୍କ ଚକ୍ର, ଦେବଦେବୀ, ମନ୍ଦିରମାନଙ୍କ ପ୍ରତିଛବି, ପଶୁପକ୍ଷୀ, ଗଛ ଡାଳ, ଫୁଲପତ୍ର ଏବଂ ପୌରାଣିକ ତଥା ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁ ପ୍ରସ୍ତୁତ କରି ସେମାନଙ୍କ କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ରୂପା ତାରକସି କାମ ପାଇଁ ଓଡ଼ିଶା ଦେଶ ବିଦେଶରେ ଯଶ ଅର୍ଜନ କରିଛି। ଶିଙ୍ଗ କାମ ପାରଳାଖେମୁଣ୍ଡି ଓ କଟକରେ ଶିଙ୍ଗରେ ପ୍ରସ୍ତୁତ ପାନିଆ, ଧୂମପାନ ନଳୀ, କଲମ ଥାକ, ମହମବତୀ ଥାକ, ପଶୁପକ୍ଷୀ, ଡାଳପତ୍ର ଆଦି ଶିଙ୍ଗ କାରିଗରୀର କୁଶଳତାର ପରିଚୟ ଦିଏ। ଖୋର୍ଦ୍ଧା ଜିଲ୍ଲାର ବାଳକାଟିର କଂସା ପିତ୍ତଳ ନିର୍ମିତ ସାମଗ୍ରୀ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି। ଢେଙ୍କାନାଳ ଜିଲ୍ଲାର ଡୋକ୍ରା କାମ, କେନ୍ଦୁଝର ଜିଲ୍ଲାର ଟେରାକୋଟା ଶିଳ୍ପ ମଧ୍ୟ ଐତିହ୍ୟ ବହନ କରେ। ହସ୍ତତନ୍ତରୁ ପ୍ରସ୍ତୁତ ବସ୍ତ୍ର ଓଡ଼ିଶା ଐତିହ୍ୟର ଏକ ସ୍ୱତନ୍ତ୍ର ପରିଚୟ ଦିଏ। ବୟନ କଳାର ବୈଶିଷ୍ଟ୍ୟ ଇକତ ଢାଞ୍ଚା ବା ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ କାର୍ଯ୍ୟକଳାପ ପ୍ରଭାବରୁ ସୃଷ୍ଟି ହୋଇଛି ବୋଲି ବିଶ୍ୱାସ କରାଯାଏ। ସମ୍ବଲପୁର ଓ ବଲାଙ୍ଗୀରର ପଶାପାଲି ଶାଢ଼ୀ, ସୋନପୁରର ସୁନା ସୂତା ଓ ଜରି କାରୁକାର୍ଯ୍ୟ ଖଚିତ ଶାଢ଼ୀ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ବୋମକାଇ ପାଟ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମଠା ଶାଢ଼ୀ, କଟକ ଜିଲ୍ଲାର ନୂଆପାଟଣା ଓ ମାଣିଆବନ୍ଧ ଶାଢ଼ୀ, ଖୋର୍ଦ୍ଧା ଜିଲ୍ଲାର ଲୁଙ୍ଗି ଗାମୁଛା ଓ ଶାଢ଼ୀ, କାର୍ପାସ, ଟସର ଓ ରେଶମ ଲୁଗାରେ ପ୍ରସ୍ତୁତ ଶାଢ଼ୀ ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଓଡ଼ିଶା ପାଇଁ ସୁଖ୍ୟାତି ଆଣିଦେଇଛି। ସାମୁଦ୍ରିକ ବାଣିଜ୍ୟ। ଓଡ଼ିଶାର ସାଧବ ପୁଅମାନେ ବୋଇତରେ ସମୁଦ୍ର ଯାତ୍ରା କରି ବାଲି, ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଦ୍ୱୀପପୁଞ୍ଜ ତଥା ଅନ୍ୟାନ୍ୟ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ସେମାନେ କୃଷିଜାତ ଦ୍ରବ୍ୟ, ବିଶେଷ କରି ମସଲା, ହସ୍ତଶିଳ୍ପ, ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ବୋଇତରେ ନେଇ ସମୁଦ୍ର ପକ୍ଷରେ ଦୀର୍ଘ ଯାତ୍ରା କରୁଥିଲେ ଓ ବିଭିନ୍ନ ଦେଶମାନଙ୍କରେ ବିକ୍ରି କରି ଧନ ସମ୍ପତ୍ତି ଆଣି ଓଡ଼ିଶାକୁ ଧନଶାଳୀ କରିଥିଲେ। ଓଡ଼ିଶାର ପ୍ରଧାନ ବନ୍ଦର ତାମ୍ରଲିପ୍ତି, ପାଲୋର, ଦନ୍ତପୁରା, ପିଥୁଣ୍ଡ ଓ ଚେଳିତାଲ ଓଡ଼ିଶାର ପ୍ରଧାନ ବନ୍ଦର ଥିଲା। ଚତୁର୍ଥ ପଞ୍ଚମ ଶତାବ୍ଦୀର ଗୁପ୍ତ ଯୁଗରେ ରଚିତ କାଳିଦାସଙ୍କ ରଘୁବଂଶମରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରିତ କରାଯାଇଛି। ମଧ୍ୟଯୁଗୀୟ ବୌଦ୍ଧ ଗ୍ରନ୍ଥ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପରେ ଭାରତ ମହାସାଗରର ଦ୍ୱୀପପୁଞ୍ଜକୁ କଳିଙ୍ଗ ଉଡ୍ର ଦେଶ ଭାବେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ତଥ୍ୟକୁ ଆଧାର କରି ଓଡ଼ିଶାର ନୌବାଣିଜ୍ୟ ଗୁପ୍ତଯୁଗ ବା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ସେ ସମୟରେ ଓଡ଼ିଶା ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଓ ଚୀନ ଦେଶ ସହିତ ମଧ୍ୟ ବ୍ୟବସାୟ ବାଣିଜ୍ୟ କରୁଥିଲା। ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ଚାଲିଥିବାର ବିଭିନ୍ନ ପ୍ରାମାଣିକ ତଥ୍ୟରୁ ମଧ୍ୟ ଜଣାଯାଏ। ରହୁଛି, ଧନ୍ୟବାଦ।